ମାଆ ବାଳକୁମାରୀ ପୀଠ ପାହାଡ଼ ଉପରକୁ ଯିବା ପାଇଁ ଛୋଟ ଗେଟ୍ ପଡ଼ିବ, ସେଠି ଆପଣଙ୍କୁ କାର୍ ପାଇଁ 20 ଟଙ୍କା, ବାଇକ୍ ପାଇଁ 10 ଟଙ୍କା, ବସ୍ ପାଇଁ 50 ଟଙ୍କା ଏବଂ ମିନି ବସ୍ ପାଇଁ ମଧ୍ୟ 50 ଟଙ୍କା ପଡ଼ିଥାଏ। ସକାଳ 6ଟାରେ ଗେଟ୍ ଖୋଲିଥାଏ ଏବଂ ସନ୍ଧ୍ୟା 6ଟା ପରେ ଗେଟ୍ ବନ୍ଦ କରାଯାଏ। ପାହାଡ଼ ଉପରକୁ ଗାଡ଼ି ଚଢ଼ିବା ସମୟରେ ଆପଣ ସତର୍କତା ସହ ଯାଆନ୍ତୁ, କାହିଁକିନା ରାସ୍ତା ବହୁତ ବୁଲାଣି ଅଛି। ପାଖାପାଖି 250 ପାହାଚ ଚଢ଼ି ଆସିବା ପରେ ଏବେ ଆସି ଆମେ ପାହାଡ଼ ଶିଖରରେ ପହଞ୍ଚିଯାଇଛୁ। ମାଆଙ୍କ ପାଖରେ ମାନସିକ ରଖୁଥିବା ଶ୍ରଦ୍ଧାଳୁମାନେ ଏହି ବୃକ୍ଷରେ ନାଲି କପଡ଼ା ସହିତ ଶଙ୍ଖା ବାନ୍ଧିଥାନ୍ତି। ବଡ଼ ପଥରଟିକୁ ଶିବଲିଙ୍ଗ ଆକୃତିର କରାଯାଇଛି ଏବଂ ପାଖରେ ବି ଛୋଟ ପାର୍କ ବି ଅଛି, ଆଉ ତା ପାଖକୁ ଘର ଭଳିଆ ଅଛି, ସେଠି ଆପଣ ଚାହିଁଲେ ଫିଷ୍ଟ ମଧ୍ୟ କରିପାରିବେ।